ଏତେ ଆଲୋକ କବିତାରେ ନ ରହୁ, ଏତେ ଆଲୋକ କବିତାରେ ନ ରହୁ, ଯେଉଁଠି ସବୁକିଛି ଉଜ୍ଜ୍ୱଳ ଦିଶିବ, ବରଂ ସେତିକି ଅନ୍ଧାର ଥାଉ କବିତାରେ, ଯେଉଁଠି ଚାଲୁ ଚାଲୁ ଝୁଣ୍ଟି ହେଉଥିବ। ଏକ ସୁନ୍ଦର ପଙ୍କ୍ତି ସହ ମୁଁ ସୋନି ଆପଣମାନଙ୍କୁ ସ୍ୱାଗତ କରୁଛି କିଛି କଥା କିଛି କବିତା ସୁନିତା ସହର କବିତାର ରୋଷେଇ। ଆଜି କବିତା କ୍ରମରେ ଯେଉଁ ମହାନ ବ୍ୟକ୍ତିବିଶେଷ ଅଛନ୍ତି, ଆପଣମାନେ ଜାଣିସାରିବେଣି ସେ କିଏ। ଆଜି ଭେଟିବା ଜଣେ ଅନନ୍ୟ ସ୍ରଷ୍ଟାଙ୍କୁ, ଆମ ଭାଷା ସାହିତ୍ୟର, ଆମ ମାଟିର, ଆମ ଓଡ଼ିଆ ଭାଷାର ଜଣେ ଅନନ୍ୟ ପ୍ରଣେତାଙ୍କୁ, ଯିଏ ଅଳ୍ପରେ ଅନେକର କଥା ଲେଖିପାରନ୍ତି, ଯିଏ ଅନେକର ଭାବକୁ ଅଳ୍ପରେ ବଖାଣି ପାରନ୍ତି ତାଙ୍କ ଲେଖନୀରେ କବିତା ଦେଇ। ସେ ଅନ୍ୟ କେହି ନୁହନ୍ତି, ଆମ ସମସ୍ତଙ୍କର ପ୍ରିୟ ଶ୍ରୀଯୁକ୍ତ ବିପିନ ନାୟକ ସାର୍। ସାର୍, ପ୍ରଣାମ ଆପଣଙ୍କୁ। ଆଜି ଶ୍ରୀଯୁକ୍ତ ବିପିନ ନାୟକ ସାର୍ଙ୍କର ଶୁଭ ଜନ୍ମଦିନ। ତାଙ୍କର ଶୁଭ ଜନ୍ମଦିନ ଅବସରରେ ମୋ ତରଫରୁ କିଛି କଥା କିଛି କବିତା ସୁନିତା ସହ ଯୋଡ଼ି ହୋଇ ରହିଥିବା ପ୍ରତି ବ୍ୟକ୍ତିବିଶେଷଙ୍କ ତରଫରୁ ସାର୍ଙ୍କୁ ଜନ୍ମଦିନର ଅସୁମାରୀ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଆଜି ମୋର ଏକ ଛୋଟିଆ ପ୍ରୟାସ, ସାର୍ଙ୍କୁ ଶୁଭ ଜନ୍ମଦିନର ଏକ ଛୋଟିଆ ଭେଟି ତାଙ୍କର ଏକ କବିତା ରୂପରେ। ନିଜର ଅନନ୍ୟ ସୃଷ୍ଟିକୁ ନେଇ ଯେ ସମସ୍ତଙ୍କ ହୃଦୟରେ ନିଜର ଏକ ଜାଗା ସୃଷ୍ଟି କରିପାରିଛନ୍ତି, ତାଙ୍କ ରଚିତ ସ୍ୱରଚିତ୍ର ପବନର ଝୋଟି, ନଈର ନକ୍ସା, ଆଲୁଅର ଆତ୍ମଲିପି, ପାଦ ଶବଦ, ବନ୍ଦ ଘରର ବାସ୍ନା, ଅପୁସ୍ତକ ଭଳି ଅନେକ ସୃଷ୍ଟି ପାଇଁ ସେ ଆମ ଭାଷା ସାହିତ୍ୟରେ ଖୁବ୍ ପରିଚିତ। ଆଜି ସେଇ ପ୍ରିୟ ମଣିଷଙ୍କୁ ଜଣେ ସାଧାରଣ ପାଠିକାର ଗୋଟିଏ ଜନ୍ମଦିନ ଉପହାର। ଚାଲୁ, ଆଜି ସାର୍ଙ୍କର ଏକ କବିତା ଶୁଣିବା କବିତାର କ୍ରମରେ। କବିତା ଭୋକ। ଭୋକ ଗୋଟେ ଭୁଆସୁଣୀ, ଭୋକ ଗୋଟେ ଭୁଆସୁଣୀ, ପଡ଼ୋଶୀକୁ ମାଗିଯାଏ ନିଆଁ। ଭୋକ ଗୋଟେ ଖାଲି ହାତରେ ଖାଲି ହାତକୁ ବାଟବଣା ପଥିକର ଗାଁ। ଭୋକ ଗୋଟେ ନିଦକୁ ବି ଭୁଲିଥିବା ଘଞ୍ଚ ଘଞ୍ଚ ନିଦ, ହାତ ଆଉ ପଞ୍ଜରାକୁ ବିସ୍ଫୋରିତ କରୁଥିବା ଶବ୍ଦ ବାରୁଦ। ଭୋକ ଗୋଟେ ଅପହଞ୍ଚ ପହଞ୍ଚ ଡାଳରେ ଝୁଲୁଥିବା ପେନ୍ଥାଏ ବଉଳ। ଭୋକ ଗୋଟେ ମରୁଭୂମି ସରୀସୃପ ଭୀଷଣ ଶ୍ୟାମଳ। ଭୋକ ଗୋଟେ ମନ ଆଉ ମାଉଁସର ମଲା ନଈ, ଅସରନ୍ତି ପେଟର କାନ୍ଦଣା, ଦେହର ଲହଡ଼ି ଭାଙ୍ଗି କେଉଁ ଦୂର ଦିଗନ୍ତକୁ ଯାଉଥିବା ଡଙ୍ଗାଟିର ଅସ୍ଥିର ଠିକଣା। ଭୋକ ଗୋଟେ ଶିଶୁର ନାଁ, ଭୋକ ଗୋଟେ ଅନାଥ ଶିଶୁର ନାଁ, ଅନ୍ଧାରରେ କଇଁ ଆଉ କିଶୋରୀର ଦେହ, ନୀଳବର୍ଣ୍ଣ ଅଭିଷେକ, ମଲାଟ ଓ ମୁକୁଟର ଧୂସର ବିଜୟ। ଭୋକ ଗୋଟେ ନୀଳ ଶାଢ଼ୀ ପିନ୍ଧିଥିବା ନୀଳାକ୍ଷୀରି ନା, ଅମରତ୍ୱ ପିଇ ପିଇ ମରୁଥିବା ମଣିଷର ଆଁ। ଭୋକ ଗୋଟେ କେବେ ବି ପରଶୁ ନଥିବା ପରଶୁଣୀର 56 ବ୍ୟଞ୍ଜନ। ଭୋକ ଖଣ୍ଡେ ଦରପୋଡ଼ା ସ୍ୱପ୍ନର ଟୁକୁରା, କାଗଜରେ ଆଚ୍ଛାଦିତ ଜହ୍ନ। ବାଃ, ଏକ ଚମତ୍କାର ସୃଷ୍ଟି, ଏକ ଚମତ୍କାର କବିତା। ଭୋକକୁ ନେଇ ଭୋଗିଥିବା ଅନେକ ଏ କବିତା ବୋଧହୁଏ ସେମାନଙ୍କ ପାଇଁ। ଆଶା କରୁଛି କବିତାଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି କବିତାଟି ଭଲ ଲାଗିଥାଏ, ଆପଣମାନଙ୍କର ମତାମତ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ, ଲାଇକ୍ଟେ ନିହାତି କରିବେ, ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏଁ ନିହାତି ଦେଖିବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ଅପସନ୍ ସିଲେକ୍ଟ କଲେ ଆପଣମାନେ ପ୍ରଥମେ ଦେଖିପାରିବେ ଆଗକୁ ଆସୁଥିବା ମୋ ନୂଆ ନୂଆ ଭିଡ଼ିଓମାନଙ୍କୁ। ଆଜି କବିତା କ୍ରମରେ ବିପିନୀୟ କାବ୍ୟସ୍ୱରକୁ ଭେଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ମୁଁ ପୁଣି ଥରେ ଆପଣମାନଙ୍କ ପାଇଁ ନେଇ ଆସିବି ଆଉ ଜଣେ କବିଙ୍କୁ, ଆଉ ଜଣଙ୍କର ଭାବକୁ, ଆଉ ଜଣଙ୍କର କବିତାକୁ ଆପଣମାନଙ୍କ ପାଇଁ। ସେତେବେଳେ ଯାଏ ଆପଣମାନେ ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ। ମୋତେ ଏଥର ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।